ଜୟ ଶ୍ରୀ ଜଗନ୍ନାଥ। ମୁଁ ହାପି ଦାସ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାନ୍ସର ଫାଇଟର ହାପି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଲାଇକ୍ କରିଛନ୍ତି, କମେଣ୍ଟ ବି କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ କଷ୍ଟ କଷ୍ଟ ବିଷୟରେ, ଗୋଟେ କ୍ୟାନ୍ସର ପେସେଣ୍ଟର କଷ୍ଟ ବିଷୟରେ ଆଲୋଚନା କରିଥିଲେ। କଷ୍ଟ ସମସ୍ତଙ୍କୁ ହେଉଛି, ମୋ ପରିବାର ଲୋକଙ୍କୁ ହେଇଛି, ମୋତେ ବି ହେଇଛି। ଯେଉଁ ଯେଉଁମାନଙ୍କର କ୍ୟାନ୍ସର ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି। ତଥାପି ଆମେ ସଂଗ୍ରାମ କରିକି ଆଗକୁ ଯିବା। ଆମ କ୍ୟାନ୍ସର ପେସେଣ୍ଟମାନଙ୍କୁ ସଂଗ୍ରାମ କରି ଆଗକୁ ଯିବାକୁ ପଡ଼ିବ। ମୋର କେମୋର ପିରିୟଡ଼ ସରିଯାଇଛି। ଜୁଲାଇ 23 ତାରିଖ ମୋର ସର୍ଜରୀ ହେବ, ଯାହା ଡକ୍ଟରଙ୍କ ପରାମର୍ଶ ଅନୁସାରେ ମୋତେ ମିଳିଛି। ଜୁଲାଇ 23 ଗୁରୁବାର ମୋର ସର୍ଜରୀ ହେବ। ଆପଣମାନଙ୍କୁ ବିଶେଷ ମୋର ହାତ ଯୋଡ଼ିକି ଅନୁରୋଧ, ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ମୋର ଅପରେସନ୍ ସକ୍ସେସ୍ ହେଉ, ମୁଁ ଭଲ ହେଇଯାଏ। ଏହା ମୋର ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ମୋର 23 ତାରିଖ, ଜୁଲାଇ 23 ଗୁରୁବାର ଦିନ ମୋର ଅପରେସନ୍ ହେବ। ବହୁତ ବଡ଼ ଅପରେସନ୍। ପ୍ରାୟ ଡକ୍ଟରଙ୍କ କହିବା ଅନୁସାରେ 10ରୁ 12 ଘଣ୍ଟା ଅପରେସନ୍ ହେବ। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋର ନିତାନ୍ତ ଆବଶ୍ୟକ। 23 ତାରିଖ ପରେ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ଆଣିବା ପାଇଁ ଟିକେ ଅସୁବିଧା ହେଇପାରେ, ବିଳମ୍ବ ହେଇପାରେ, କିନ୍ତୁ ମୁଁ ଆଣିବି। ମୋର ଭିଡ଼ିଓ କରିବାର ଏକମାତ୍ର ଇଚ୍ଛା ଯେ ମୋ ଭଳି ଯେଉଁ ଯେଉଁମାନେ କ୍ୟାନ୍ସର ପୀଡ଼ିତ ଓ କ୍ୟାନ୍ସର ପୀଡ଼ିତଙ୍କ ପରିବାରଙ୍କ ପାଇଁ ଏ ଭିଡ଼ିଓଟି, ଯେ ଆପଣ କେବେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟତିବ୍ୟସ୍ତ ହେଲେ ଆପଣମାନେ ରୋଗୀଙ୍କ ଉପରେ ମାନସିକ ଚାପ ପଡ଼ିବ, ଆପଣଙ୍କ ଉପରେ ମାନସିକ ଚାପ ପଡ଼ିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ମୁଁ ଯେମିତି ଷ୍ଟ୍ରଙ୍ଗ ଅଛି, ଆପଣମାନେ ସେମିତି ଷ୍ଟ୍ରଙ୍ଗ ରୁହନ୍ତୁ। ଆପଣମାନେ ହେଉଛନ୍ତି ଆମ ପାଇଁ ଭଗବାନ ସଦୃଶ। ଆପଣଙ୍କ ଭଲ ପାଇବା ହେଉଛି ଆମମାନଙ୍କର ନିହାତି ଆବଶ୍ୟକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଭଲ ପାଆନ୍ତୁ। ମୋର ବୋଲି ଏକା ନୁହଁ, ସବୁ କ୍ୟାନ୍ସର ପେସେଣ୍ଟ ଯଦି ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତାଙ୍କୁ ଆପଣ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ସପୋର୍ଟ କରନ୍ତୁ। ଜୁଲାଇ 23 ତାରିଖ ପରେ ମୋର ଅପରେସନ୍ ହେଇଯାଇଥିବ। ଅପରେସନ୍ ପରେ ମୋର ପାଇପ୍, ମୁଁ ତ ଆଉ ପାଟି ବାଟେ ଖାଦ୍ୟ ନେଇପାରିବି ନାହିଁ, କାରଣ ଯେହେତୁ ମୋର ଜିଭରେ ଅପରେସନ୍ ହେବ। ମୋର ଜିଭରେ ହେଇଛି କ୍ୟାନ୍ସର। ମୋର ନାକରେ ପାଇପ୍ ଲାଗିବ। ମୁଁ ଲିକ୍ୱିଡ଼ ନେବି, କୌଣସି ଖାଦ୍ୟ ନେଇପାରିବି ନାହିଁ, ଯାହା ଡକ୍ଟରଙ୍କ ପରାମର୍ଶ। ଲିକ୍ୱିଡ଼ ନେବି, ଯାହା ପାଇପ୍ ମାଧ୍ୟମରେ ନେବି। ମୁଁ କୌଣସି କଥା କହିପାରିବି ନାହିଁ। ମୋର ଭିଡ଼ିଓ ଆସିବ, କିନ୍ତୁ ମୁଁ କୌଣସି ଭଏସ୍ ଦେଇପାରିବି ନାହିଁ। ଆପଣମାନେ ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଭିଡ଼ିଓ କରିବି ଆଉ ମୋ ନିଜ ଭଏସ୍ରେ ହିଁ ଭିଡ଼ିଓ କରିବି। କିନ୍ତୁ ଏଇ କିଛି ଦିନ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ମୋ ଭଏସ୍ ନ ଆସିପାରେ, ମୋ ଫଟୋ ଆସିବ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବା ପାଇଁ, କହିବା ପାଇଁ। କିନ୍ତୁ ଡକ୍ଟରଙ୍କ ପରାମର୍ଶ ଅନୁସାରେ 15ରୁ ମାସେ, 15 ଦିନ ବା ମାସେ ପର୍ଯ୍ୟନ୍ତ ମୁଁ କଥା କହିପାରିବି ନାହିଁ, ଯେହେତୁ ଜିଭରେ ମୋର ଅପରେସନ୍ ହେବ, ପ୍ଲାଷ୍ଟିକ୍ ସର୍ଜରୀ ହେବ। କିନ୍ତୁ ମୁଁ ଚେଷ୍ଟା କରିବି ମୋର ଫଟୋ, ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆପଣମାନେ ଦେଖିବେ, ବୁଝିବେ ମୁଁ କେମିତି ଅଛି। ଆପଣମାନଙ୍କୁ ମୁଁ ନିହାତି ଜଣାଇବି। ପ୍ରତ୍ୟେକ ଦିନ ପ୍ରାୟ ଚେଷ୍ଟା କରିବି ଆଣିବା ପାଇଁ। ଯଦି ନ ଆଣିଲେ ଆପଣମାନେ ମନ ଦୁଃଖ କରିବେ ନାହିଁ। 15 ଦିନ କି 20 ଦିନ କି 25 ଦିନ ପରେ ମୁଁ ଆପଣଙ୍କୁ ଭିଡ଼ିଓ ମୋ ଓନ୍ ଭଏସ୍ରେ ମୁଁ ନିଶ୍ଚିତ ଆଣିବି। ଆଜି ପାଇଁ ଏତିକି ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।